ସେଇଦିନ ତ କଥା ହେଇଥିଲି ଘରୁ, ମୋ ଘରକୁ କଥା ହେଲି ଯେ କୋଉଠି ଉଠେଇବା ଦେଖ ସେଇଠି ନାହିଁ ସଞ୍ଜୟ ହାଁ ଖାଇବା ପିଇବା ପାଇପ୍ ଦ୍ୱାରା ପଠା ଯାଉଥିଲା, ସବୁ ଆଉ ଦେଇ ଦଉଥିଲେ, ସବୁ ବାଣ୍ଟି ମିଶିକରି ଖାଉଥିଲେ। ସେ 17 ଦିନ ଯୋଉ ସୁଡ଼ଙ୍ଗ ଭିତରେ ସଂଘର୍ଷ କରିକି ଆପଣମାନେ ରହିଲେ, ସେଠି ଜୀବନ କାଳଟା ଆପଣ କେମିତି ବିତେଇଥିଲେ ସେ ବିଷୟରେ ଟିକେ କହିବେ। ସେ ଭୟଙ୍କର ଦୃଶ୍ୟ କ'ଣ ଥିଲା? ଡର ଲାଗୁଥିଲା, ଭଲରେ ଭଲରେ ଖେଳୁ, ସମସ୍ତେ କଥାବାର୍ତ୍ତା ହଉଥିଲେ, ଦୁଃଖ ସୁଖ ସବୁ ବୁଝୁଥିଲେ। ସମସ୍ତଙ୍କ ଭଲ ଥିଲା, କାହାର କେମିତି ମୁଣ୍ଡ ବଥା ଏମିତି ହଉଥିଲା ବେଳେ ଔଷଧ ବାହାରୁ ପଠାଉଥିଲେ। ଖାଇବା ପିଇବା କେତେ ଦିନ ପରେ ପାଇଲା? ପ୍ରଥମେ ତ 10 ଦିନ ମୁଢି ଖାଇକିନା ରହିଲୁ, ତାପରେ 6 ଇଞ୍ଚ ପାଇପ୍ ଭିତରକୁ ପଠେଇଲେ, ତାପରେ ସେଇଠି ଭାତ ଡାଲି ଏଇସବୁ ଫଳମୂଳ ଭେଜୁଥିଲେ ବାହାରୁ। ଆପଣଙ୍କୁ ବର୍ତ୍ତମାନ ଯୋଉ ବାହାରକୁ ଆସିଲେ କେମିତି ଫିଲ୍ କରୁଛନ୍ତି, କେମିତି ଲାଗୁଛି? ବହୁତ ଖୁସିରେ ଅଛି, ଏକ୍ସାଇଟେଡ୍ ଅଛି, ଘର ମିଶି ଭଳି। ଉତ୍ତରାଖଣ୍ଡ ସରକାର କ'ଣ ଦେଇଛନ୍ତି? 1 ଲକ୍ଷ ଟଙ୍କା ଦେଇଛନ୍ତି। ରାଜ୍ୟ ସରକାର ଦେଇଛନ୍ତି 2 ଲକ୍ଷ। 2 ଲକ୍ଷ ଟଙ୍କା ଖୁସି ନା କ'ଣ ଚାହୁଁଛ ତୁମେ? ଜାହାଣ୍ଡରେ କାମ କରୁଥିଲେ ସେ କିଛି ଦେଇଛନ୍ତି? କେତେ ଦେଇଛନ୍ତି? ଏବେ 2 ଲକ୍ଷ। 2 ଲକ୍ଷ ଆଜ୍ଞା। ଘର ଲୋକ ଛାଡ଼ିବନି ସେପଟେ।